ବାଉନ୍ସର ସେମାନେ ଥିଲେ ଚଏସ ଚଏସର କିଛି ମାନେ ଆଣ୍ଟି ସୋସିଆଲ ବି ଥିଲେ, ତେଣୁକରି ଉପାସନା ମହାପାତ୍ର ବାଜ ଦେୟାର ପ୍ରେଜେଣ୍ଟ ଦେୟାର ସି ୱାଜ ଭେରି ମଚ୍ ପ୍ରେଜେଣ୍ଟ ଦେୟାର ଅଫିସରୁ ସବୁ ଜିନିଷପତ୍ର ନେଇଯାଇଛନ୍ତି, ଖୋଲାଖୋଲି କରିକି ମୋର ମୋବାଇଲ ବି ନେଇଯାଇଛନ୍ତି, ଆଉ ଆପଣଙ୍କର ମୋର କ'ଣ ଯେଉଁ ସବୁ ଅଲ୍ ଫାଇଲ୍ସ ସବୁତକ ଫାଇଲ୍ସ ନେଇଯାଇଛନ୍ତି, ଆଉ ମୋତେ ଇଞ୍ଜୁରି ଯେଉଁ ତ ଇଞ୍ଜୁରି ରିପୋର୍ଟ ହେଇଛି କରିଛନ୍ତି, ମଡ଼ାମଡ଼ି କରିଛନ୍ତି ଆଉ। ନାଇଁ ଏବେ ଏଫଆଇଆର ଗୋଟେ ରୁଜୁ ହେଇଛି, ଜଣେ ତାଙ୍କ ଘରେ 40-50 ଲୋକ ଜବରଦସ୍ତି ପଶିଥିଲେ ଏବଂ ତାଙ୍କୁ ଘର ଜିନିଷପତ୍ର ଭଙ୍ଗାଭଙ୍ଗି କରିଛନ୍ତି, ସିସିଟିଭି କ୍ୟାମେରା ଭାଙ୍ଗିଛନ୍ତି ଏବଂ ତାଙ୍କର କାନରେ ବ୍ଲିଡ଼ିଙ୍ଗ ଇଞ୍ଜୁରି ଅଛି ସେଇଟା ସିଏ ଉଲ୍ଲେଖ କରିଛନ୍ତି, ତାଙ୍କର କିଛି ଜିନିଷପତ୍ର ମଧ୍ୟ ନେଇଯାଇଛନ୍ତି ଉଲ୍ଲେଖ କରିଛନ୍ତି, 14 ଜଣ ପାଖାପାଖି ଅଟକ ଅଛନ୍ତି।